ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସେଭ୍ କୋଷ୍ଟାଲ ଲାଇଫ୍ ଗୋଟେ ପୁରୀ ଜିଲ୍ଲାର ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ନେଇ ଅର୍କକ୍ଷେତ୍ର ଓ ଶ୍ରୀକ୍ଷେତ୍ରରେ ଅବସ୍ଥିତ ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟରୁ ନିଜକୁ ତିଆରି କରିଛି ଏବଂ 2013 ମସିହାରୁ ସେଭ୍ କୋଷ୍ଟାଲ ଲାଇଫ୍ ଗୋଟେ ସ୍ଲୋଗାନ ମାଧ୍ୟମରେ ପରିବେଶ ପାଇଁ ତାର କାମ ଜାରି ରଖିଥିଲା ଏବଂ ପରିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଗୋଟିଏ ଦୃଢ଼ୋକ୍ତି ବା ଦମ୍ଭୋକ୍ତିରୁ ସେ ସେଭ୍ କୋଷ୍ଟାଲ ଲାଇଫ୍ ବାଲୁଖଣ୍ଡ ଅଭୟାରଣ୍ୟରୁ ଏବେ ଉଙ୍କି ମାରିଛି। ତା ଗୋଟିଏ ଗୋଟିଏ ନାରା ଦେଇକି ଚାଲିଛି ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଏଇ ନାରାରେ ସେଭ୍ କୋଷ୍ଟାଲ ଲାଇଫ୍ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ପ୍ରକୃତିର ସଂରକ୍ଷିତ କରିବା, ସୁରକ୍ଷିତ ରଖିବା। ସେଭ୍ କୋଷ୍ଟାଲ ଲାଇଫ୍ ବାତ୍ୟା ପରଠୁ ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ବୁଲିଛି ଏବଂ ଗଛ ଲଗେଇଛି ଓ ଲୋକମାନଙ୍କୁ ବୁଝେଇଛି ଗଛର ମହତ୍ଵ କ'ଣ। ତଥାପି ଏବେ ବି ମଧ୍ୟ କିଛି ଜାଗା ବାକି ରହିଯାଇଛି, ଯେଉଁଠି ଲୋକମାନେ ବୁଝିପାରୁନାହାନ୍ତି ଗଛର ମହତ୍ଵ କ'ଣ, ଜୀବଜନ୍ତୁଙ୍କର ମହତ୍ଵ କ'ଣ ଏବଂ ଆମ ଆଗାମୀ ପିଢ଼ି ପାଇଁ କ'ଣ ଆବଶ୍ୟକତା ଅଛି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଏଇଟା ବୋଧେ କିଛି ଲୋକ ଏବେ ବି ଅବହେଳିତ ଅବସ୍ଥାରେ ବୁଝିପାରିନାହାନ୍ତି। ତେଣୁ ଆମେ ସେଭ୍ କୋଷ୍ଟାଲ ଲାଇଫ୍ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଏକ ସଂଗଠନ ଖାଲି ନୁହେଁ, ପ୍ରତ୍ୟେକଟି ମଣିଷଙ୍କୁ ମାନେ ସ୍ୱଚ୍ଛ ଆଡ଼କୁ ଆଣିବା ତାର ଗୋଟେ ଦାୟିତ୍ୱ। ଅଭୟ ଅରଣ୍ୟ ଭିତରେ କିଭଳି ଭାବରେ ସେଭ୍ କୋଷ୍ଟାଲ ଲାଇଫ୍ ସମସ୍ତଙ୍କୁ ନିର୍ଭୟର ବାର୍ତ୍ତା ଦେବ ଏବଂ ଏଇଟା କେବଳ ମୁଁ ଆମରେ ନୁହେଁ, ଏଇଟା ଓଡ଼ିଶା ଏବଂ ପରିବ୍ୟାପ୍ତ ଭାରତରେ କେମିତି ସ୍ୱେଚ୍ଛାସେବୀମାନଙ୍କୁ ଏକାଠି କରି ପ୍ରତ୍ୟେକ ମାନେ ଭଲ ମଣିଷଙ୍କୁ ଖୋଜିବ, ଯୋଡ଼ିବ ଏବଂ ପ୍ରକୃତିର ସଂରକ୍ଷିତ କରିବ। ଜଳ, ଜଙ୍ଗଲ, ଜମି, ଯଦି ଆମେ ୟାକୁ ଆଜି ହରେଇଛେ, ତାହେଲେ କାଲିକୁ ଆଉ ମିଳିବ ନାହିଁ। ଏଇଟା ପ୍ରକୃତିର ବରଦାନ ଏବଂ ଏହାର ପୁନର୍ଜୀବିତ କରିବା ପାଇଁ ଆମ ସମସ୍ତଙ୍କର ଆବଶ୍ୟକତା ଅଛି ଏବଂ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ତେଣୁ ଜଗନ୍ନାଥଙ୍କ କରକମଳରେ ସେଭ୍ କୋଷ୍ଟାଲ ଲାଇଫ୍ ଆଜି ତାର ପ୍ରଣାମୀ କରୁଛି ଏବଂ ଆଗକୁ କିଭଳି ଭାବରେ ଜଙ୍ଗଲ, ଜଳ ବା ପର୍ୟାବରଣର ସୁରକ୍ଷିତ ହୋଇପାରିବ, ଗ୍ରୀନ୍ ହାଉସ୍ କୁହନ୍ତୁ, ସୁରକ୍ଷିତ ହୋଇପାରିବ ଏବଂ ପ୍ରତ୍ୟେକଟି ଜୀବମାନେ କିଭଳି ସୁରକ୍ଷିତ ଆଉ ନିର୍ଭୟରେ ସେମାନଙ୍କର ପରିବ୍ୟାପ୍ତ କରିପାରିବେ, ତାହା ପାଇଁ ଆଜି ସେଭ୍ କୋଷ୍ଟାଲର ପ୍ରୟାସ ଏବଂ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ ଯେ ସେମାନେ ନିଶ୍ଚୟ ଏହା ପାଇଁ ପ୍ରୟାସ ଜାରି ରଖିବେ। ପ୍ରତିଟି ଆଗାମୀ କାଲି ଗୋଟେ ସୁନ୍ଦର, ଗୋଟେ ପ୍ରକୃତିର କାଲି ହଉ, ଏହା ହିଁ ବାର୍ତ୍ତା ଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।